ସାଙ୍ଗମାନେ କୁହନ୍ତୁନି ସକାଳୁ ସକାଳୁ ଏତେ କୁହୁଡ଼ି ହେଉଛି ମିନିମମ୍ 12ଟା ପାଖାପାଖି ଯାଇ କୁହୁଡ଼ି ହେଉଛି ଛାତରୁ ଯାଇ ହିଁ ହେଉନି। ତ ଶୁକାଶୁକି ବି କରି ହେଉନି। ତ ମାଆ କହିଲା ଟିକେ ଶୁକାଶୁକି କରିଦେ। ତ ମୁଁ ଛାତରୁ ଯାଇଥିଲି ବହୁତ କଷ୍ଟରେ 12ଟା ପରେ ହିଁ ଖରା ଦେଖିବାକୁ ମିଳୁଛି ଆଉ ଖରାରେ ଟିକେ ବସିବାକୁ ସୁଯୋଗ ମିଳୁଛି। ତାପରେ ମୋ ପୁଅର ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ପାର୍ସଲ ଆଜି ଆସିଥିଲା। ତ ତାପରେ ଦେଖିଲି ବହୁତ ବଢ଼ିଆ ଥିଲା, କଟନର ଥିଲା ଆଉ ବଢ଼ିଆ ଥିଲା। ତ ତାକୁ ରଖିଥିଲି। ତାପରେ ମାଆ ଡାକିଲା ଖାଇବାକୁ। ମାଆ ମୋ ପାଇଁ ଆଜି ଭଜାଭଜି କରିଥିଲା, ତା ସହିତ ମଟର ତରକାରୀ ଥିଲା, ଭାତ ପୁରା ଉଷୁମ ଉଷୁମ ତୋରାଣି ପିଇଲି, ବହୁତ ବଢ଼ିଆ ଲାଗିଲା। ତା ସନ୍ଧ୍ୟାବେଳେ ଟିକେ ଛାତକୁ ଯାଇଥିଲି। ତାପରେ ଆମ ଗୋଲାପ ଗଛ ମୂଳରେ ବହୁତ ଗୁଡ଼ିଏ ଅନ୍ୟମନ ଗଛ ଥିଲା, ତାକୁ ଉପାଡ଼ି ଦେଲି। ଗୋଲାପ ଫୁଲ ଦେଖି ସାଙ୍ଗମାନେ ବହୁତ ଖୁସି, ଏତେ ଖୁସି କୁହନି। ଫୁଲକୁ ଦେଖିଲେ ମୁଁ ବହୁତ ଖୁସି ହୁଏ। କେଉଁ ଫୁଲକୁ ଦେଖିଲେ ଖାଲି ମନେ ପଡ଼େ ମୋ କାହ୍ନା କଥା। ତ ଫୁଲକୁ ଦେଖିକି ଭାବିଲି କାଲି ସକାଳୁ ସକାଳୁ ମୁଁ କାହ୍ନା ପାଇଁ ନେବି। ମୋ କାହ୍ନା ବି ବହୁତ ଖୁସି ହେଇଯିବ। ତାପରେ ଖୁଡ଼ିଙ୍କର ଧାନ ଦେଖି ମୁଁ ଟିକେ ଶିଖିବା, ଦେଖିବା ଧାନ କେମିତି ଗୋଡ଼ରେ ଏମିତି କରି ଧାନ ଶୁକା ହେଉଛି, କିନ୍ତୁ କ'ଣ ମୋତେ ସିନା ଆସିଲେ। ତାପରେ ଇଭିନିଂରେ ଟିକେ ବରା ତରକାରୀ ଖିଆ ହେଇଥିଲା। ଆଜିର ମିନି ବ୍ଲଗ୍ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।